ଥିଲେ हाँ କଣ କରୁଛ? गेम खेलছি। ଆଜି ସୋମବାର ଖାଇବାକୁ କିଛି କରିବନି ତମେ? ନାଇଁ ଆଜି କିଛି କରିନି, ମତେ ଟିକେ ଭଲ ଲାଗୁନି ତ ଆଜି କିଛି କରିନି। ତମ ମୋ ପାଇଁ ଟିକେ କଣ କରିଦେଲ? କଣ କରିବି? କିଛି କରନି, ବାସ୍ ଖାଲି ଆଳୁ ଟିକେ ଭାଜି ଦିଅ, ଖାଇବେ ଆଉ। ଓହୋ। ହଁ। ଦେବି ସଲଭ ମହୁଲି କରମ ନାଚିବା ଝୁଲି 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 ଖାଇଦେ ଦେବି ଡୁଙ୍ଗୁରି କନା